ତୁ ମୋର ବଡ଼ ଭଉଣୀ, ତୁ ମୋର ବଡ଼ ଭଉଣୀ, ମୁଁ ସାନ ଭାଇ, ତୁ ମୋ ବଡ଼ ଭଉଣୀ, ତୁ ବହୁଠୁ ମିଠା, ତୁ ପବିତ୍ର ଗୀତା, ତୁ ମୋ ପାଇଁ ପାଦୁକ ପାଣି, ତୁ ତୁ ମୋ ବଡ଼ ଭଉଣୀ, ତୁ ମୋର ବଡ଼ ଭଉଣୀ, ତୁ ଚାରି ଯୁଗ, ତୁ ଚାରି ବେଦ, ତୁ ଚାରି ଧାମ, ତୁ ଗଙ୍ଗା, ତୁ ଗୋଦାବରୀ, ତୁ ବୈତରଣୀ, ତୁ ମୋର ବଡ଼ ଭଉଣୀ, ମୁଁ ତୋର ସାନ ଭାଇ, ତୁ ମୋର ବଡ଼ ଭଉଣୀ। ନିଜେ ଦୁଃଖରେ ରହି ହସାଉ ମୋତେ, ପୋଛି ଦେଉ ମୋର ଆଖିର ପାଣି, ତୁ ଥିଲେ ମୋ ସାଥିରେ, ତୁ ଥିଲେ ମୋ ସାଥିରେ, ମୁଁ ଜଗତ ପାରିବି ଜିଣି, ତୁ ମୋର ଭଉଣୀ, ତୁ ମୋର ବଡ଼ ଭଉଣୀ। ଏଇ ଯେଉଁ ମୁଁ ଗୀତଟି ବୋଲିଲି, ମୋ ବଡ଼ ଭଉଣୀ ଆଉ ମୋ ଭାଇ, ମୋ ଭେଣେଇ, ତେଣୁ ମୋ ବଡ଼ ଭଉଣୀ ତ ନୁହଁ, ମୋ ମା, ତେଣୁ ମୁଁ ଏଇଟା କାନ୍ଦିକିରି ବୋଲୁଛି, ତେଣୁ କଣ୍ଠଟା ମୋର କ୍ଲିଅର ନ ହେଇଥାଇପାରେ, କିନ୍ତୁ ଏଇଟା ବଡ଼ ଭାଇ ଭଉଣୀ, ବଡ଼ ଭଉଣୀ ପ୍ରତି ଗୋଟେ ଭାଇର ଭଲ ପାଇବାର ନିର୍ଦ୍ଦେଶନ। ତେଣୁ ଆପଣମାନଙ୍କର ଯଦି ବଡ଼ ଭଉଣୀ ଥିବ ତାହେଲେ ନିଶ୍ଚିନ୍ତ ଆପଣ ବଡ଼ ଭଉଣୀ କଥା ମନେ ପକାଇବେ, ଆଉ ଏଇ ଗୀତଟାକୁ କେମିତି ଲାଗିଲା କହିବେ। ଆଉ ମୋ ଦେଇର ପରିଚୟ ମୁଁ ଟିକେ ଦେବି। ଦେଇ ତୋ ନାଁ କହ? ମୋ ନାଁ ମଞ୍ଜୁଳା ଜେନା। ମୋ ଦେଇ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ମେଡ଼ିକାଲର ସିଷ୍ଟର, ସିଷ୍ଟର କନ୍ତ ଦେଇ, ହଁ ଆସିଷ୍ଟାଣ୍ଟ ମଟନରେ ସେ ରିଟାୟାର୍ଡ଼ ହେଇଛନ୍ତି। ଆଉ ମୋ ଭେଣେଇ ହେଉଛନ୍ତି ଯେଉଁ ଶିକ୍ଷକ, ମାଇନର ସ୍କୁଲରୁ ଏବେ ରିଟାୟାର୍ଡ଼ ନେଇଛନ୍ତି, ବର୍ଷେ 2 ବର୍ଷ ହେବ। ତେଣୁ ମୋ ଯେଉଁ ମୋ ଫ୍ୟାମିଲି ତ ଜାଣିଲେ, ତେଣୁ ଅଲଗା କେତେବେଳେ ମୋର ଅନ୍ୟ ଭଉଣୀ ଆଉ ଅଲଗା ଭିଣୀଙ୍କ ସାଙ୍ଗରେ ପୁଣି ଆମେ କଥା ହେବା। ନମସ୍କାର। ଜୟ ଜଗନ୍ନାଥ।